ଖରାଦିନେ ଜଳ ପାଇଁ ଡହଳ ବିକଳ, ନଈ ପାଣି ମେଣ୍ଟାଉଛି ଶୋଷ। ଆମେ କହୁଛୁ ପାଟନାଗଡ଼ ଉପଖଣ୍ଡର କୁଆରିମାଳ ଓ ବୁରପଡ଼ା ଗାଁ କଥା, ଯେଉଁଠି ରୁହନ୍ତି 200ରୁ ଉର୍ଦ୍ଧ ପରିବାର। ଉଭୟ ପଡ଼ାରେ 2ଟି ନଳକୂପ ରହିଛି, ହେଲେ ସେଥିରୁ ହଳଦିଆ ପାଣି ବାହାରୁଥିବା ବେଳେ ତାହା ପିଇବା ଉପଯୋଗୀ ନୁହେଁ, ଫଳରେ ଗାଁ ନିକଟରେ ବହିଯାଇଥିବା ଛୋଟିଆ ନାଳ ଉପରେ ନିର୍ଭର ଗ୍ରାମବାସୀ। ବର୍ଷା ଦିନେ ନଈର ବାଲି କାଢି ପାଣି ଆଣି ପିଉଥିବା ଦେଖାଯାଇଛି। ପେନ୍ କେଁ ଡୁଡ଼ା ନଳା ମୁର୍ଦ୍ଧା ରହୁଛେ, ସେଥିରେ ପେନ୍ ଗଲା ଆମେ ଖୋଉଛୁ, ଆମର ଅସୁବିଧା ସବୁ ହଉଛେ। ବେମାର ସେମାର ମୁର୍ଦ୍ଧା ରୁହିଲେ ଆଣିଲେ ବି ଖୋଉଛୁ, ପେନ୍ କେଁ ଅସୁବିଧା ହଉଛେ, ବାଟ ଘାଟ ବି ରାସ୍ତା ବି ନିନା। ଆମେ ବେଲ ଝିଟି ଝିଟି ଆଣି ଆଣିକରି ଧର ସକାଲ ଉପରକେ ଅଛୁ, ଆର ଫେର ଆଣୁଛୁ, ଆର ଘରକେ ନେଇକରି ଖୋଉଛୁ। 12 ମାସ ଏମିତି କରୁଛୁ ନିନା, ଗୋଟେ ଅଛେ ଯେ ଭାତ ପଖାଲ ଭଲ କରି ନି ହୋଇ ଦେଲ ବି ନିସି ଯେ। ଆମେ ତ ଯେନ୍ କଷ୍ଟ ପେନ୍ ଆଣୁଛି ଯେ ଆଜ୍ଞା, ଆମର କେତେ କଷ୍ଟ ଯେ ଆମେ ହିଟି ପଡ଼ିଦେଲେ ବି ଗୋଡ଼ ହାତ ଭାଇଙ୍କର ମରିଯିମା। ଆମର ପରାତି କିଏ ସରପଞ୍ଚ କି ମେମ୍ବର କହିଲେ ବି ଶୁଣବାରନି କି ମାନବାରନି। ରାତି ପାହିଲେ ଏଠି ପାଣି ଚିନ୍ତା, ଗରା ବାଲ୍ଟି ଧରି ଗାଁର ମହିଳାମାନେ ବାହାରି ପଡ଼ନ୍ତି ପାଣି ଆଣିବାକୁ। ପାଣି ସମସ୍ୟା ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଆଜି ଯାଏଁ କିଛି ସୁଫଳ ମିଳିନାହିଁ। ସେପଟେ ଖପ୍ରାଖୋଲ ବିଡିଓ କହିଛନ୍ତି ଖୁବ୍ ଶୀଘ୍ର ସେହି 2 ପଡ଼ାବାସୀଙ୍କ ପିଇବା ପାଣି ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରାଯିବ। ଆମର ଗାଁ ବୋଲେ ଖୁବ ଅସୁବିଧା ବାବା, ସବୁଦିନକେ ଆଟକାଲ 12 ମାସ ଲୋକମାନଙ୍କୁ ବି କହି ଦେଖଲୁ ନା, ସରପଞ୍ଚକେ କହି ଦେଖଲୁ, ଆର ଲୋକ ବି କହି ଦେଖଲୁ, ସଦାବେଳେ ବି ଆମେ ଜୋରର ପାନ ବର୍ଷା ହେଲେ ବି ଜୋରକେ କୁଡ଼ି କରି ଖୋଉଛୁ। ବର୍ଷା ଯଦି ଖୁବ ହେଇଗଲା ବେଲେ ବାହାଲ ଢୁଡ଼ା ନଲାର ପାନକେ ଆଣିକରି ଖୋଉଛୁ ଆମେ। ଏଇଟା ତ ପାନ ଆଣିଛୁ, ଆଠେ ପାନ ଦେଇକରି ବୁଆ, ଏଇଟା ଗୁଲଗୁଲା ହେଇକରି ଆମେ ପେନ୍ କେ ଆଣିକରି ଏଇଟା ଖୋଉଛୁ। ବେମାର ସେମାର ହେଇଯିମୁ, ହେନେ ମୁର୍ଦ୍ଦାର ପକେଇ ଦେଲେ ଗଲା, ସେ ପେନ୍ କେ ଉହଲି ଗଲେ ଦେଖିକରି ବି ଆଣିକରି ଖୋଉଛୁ। ଆମକେ କିହେ ନି ଶୁନବାର, ନା ଆମର ସରପଞ୍ଚ କିହେ ନି ଶୁନବାର। କିନ୍ତୁ ତାଙ୍କ କମ୍ପ୍ଲେନ୍ରେ ଯାହା ଲେଖା ହେଇଥିଲା କି ସେଠି ମାନେ ବୋରୱେଲ୍ ନାହିଁ ବୋଲି, ମାନେ ଟ୍ୟୁବୱେଲ୍ ନାହିଁ ବୋଲି କହିଥିଲେ, କିନ୍ତୁ ଆଜି ଦେଖିଲି କି ଟ୍ୟୁବୱେଲ୍ ଅଛି ଗୋଟେ। ସେ କହୁଥିଲେ ଏଇଟା କାମ କରୁନି, କିନ୍ତୁ ମୁଁ ଆଜି ଯାଇକି ତାଙ୍କୁ ଠିକ୍ କରେଇବି। ସେ ମୋତେ ଭିଡ଼ିଓ ବି ପଠେଇଛି, ମୁଁ ଏବେ ଦେଖିବି କି ଆପଣ ଯେଉଁ କହୁଛନ୍ତି କି ମାନେ ପାଣିଟା ପିଇବା ଯୋଗ୍ୟ ନୁହେଁ, ତା ବିଷୟରେ ମୁଁ ଗୋଟେ ତାର ମାନେ ହାର୍ଡ଼ନେସ୍ ଟିକେ ଆମେ ଟୋଟାଲ୍ ରିଜଲ୍ଭ ସହ ଯେଉଁ TDS ଯେଉଁ ଟେଷ୍ଟିଂ କରନ୍ତି, ମୁଁ ତାର ଗୋଟେ ଟେଷ୍ଟିଂ କରିବି, ମୁଁ RWS ଜେଇଙ୍କୁ ଇନଷ୍ଟଲ୍ କରିବି, ସେ ତା ଦିଗରେ କିଛି ପଦକ୍ଷେପ ନେବେ। କୁଆରୀ ମାଲ ଓ ବୁରପଡ଼ା ବାସୀଙ୍କ ଅବସ୍ଥା ଦେଖିଲେ ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ବସୁଧା ଯୋଜନା କାହା ପାଇଁ? କ'ଣ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? କ'ଣ ପ୍ରଶାସନ କାନରେ ପଡ଼ୁନି ପାଣି ସମସ୍ୟାର ଗୁହାରି? ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।